ବାଲେଶ୍ୱର ବଳରାମଗଡ଼ି ଗୁଳିକାଣ୍ଡ ଘଟଣାରେ ଆଠ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ତିନୋଟି ବନ୍ଧୁକ, ଦୁଇଟି ଖଣ୍ଡା ଓ ଗୁଳି ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଘର ଟାଉନ ଥାନା, ସଦର ଥାନା ଓ ସହଦେବଖୁଣ୍ଟା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ ସୋମବାର ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଳରାମଗଡ଼ିରେ ଟ୍ରଲର ମାଲିକ ବିଜୟ ଦାସଙ୍କୁ ହତ୍ୟା କରାଯାଇଥିଲା। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଏଥିସହ ଘଟଣାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ବାହାର ରାଜ୍ୟର ସେମିତି ଏବେ କିଛି ଜଣାପଡ଼ୁନାହିଁ, ଯାହା ଜଣାପଡ଼ୁ ସବୁ ସେଇ ଲୋକାଲ ଅପରାଧୀ ଟିମ୍ ଚାଲିଛି ବର୍ତ୍ତମାନ। ତ ଗୋଟିଏ ଟିମ୍, ହଁ ଗୋଟିଏ ଟିମ୍, ବଟ୍ ସେଟା ପାର୍ଟ ପାର୍ଟ ହେଇକି ଦୁଇ ଜଣ ଡିଏସ୍ପି ଅଛନ୍ତି, ଆଉ ତା ସାଙ୍ଗରେ କିଛି ଇନ୍ସପେକ୍ଟର ମଧ୍ୟ ଲାଗିଛନ୍ତି, ଆଉ ଆମର ଫୋର୍ସ କିଛି ଅଛନ୍ତି। କେସ୍ ନମ୍ବର ବଳରାମଗଡ଼ି ଥାନା କେସ୍ ନମ୍ବର ତିନି ପାଇଁ ଅଣ୍ଡର ସେକ୍ସନ୍ 302-34 ଆଇପିସି ରେଡ୍ ୱିଥ୍ 25-27 ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।